ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକ ଦେଇଥିଲେ ଯେ ସେ ଏଭଳି ଭାବରେ ବୁଲୁଛନ୍ତି, ଆମେ ଦେଖିଦେବୁ, ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ବିଭିନ୍ନ ସଭା ସମିତିରେ ଦେଇଥିଲେ। କାରଣ ସେ ଜାଣିସାରିଥିଲେ ନବ ଦାସ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରେ ତ ସେ ନିଶ୍ଚିତ ହାରିବେ ଏବଂ ପଦ୍ମପୁରରେ ବିଜେପି ସଫା ହେଇଯିବ, ଏକଥା ବିଜେପିର ନେତୃମଣ୍ଡଳୀ ଜାଣିସାରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିସାରିଥିଲେ। ସେଥିପାଇଁ ପରୋକ୍ଷରେ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତାପରେ ସେ ଜାଣିଥିଲେ ଯେ ନବ ଦାସଙ୍କର ଯେଉଁଭଳି ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଛି, ପଶ୍ଚିମ ଓଡ଼ିଶାକୁ ସେ ଆଶା ରଖିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜେପି ବହୁତ ଭଲ କରୁଛି। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ବିଜେଡ଼ିର ନବ ଦାସ ସଂଗଠନକୁ ଯେଉଁଭଳି ଭାବରେ ସଜାଡ଼ିଥିଲେ, ତାକୁ ଦେଖିକି ସେମାନେ ଚକ୍ରାନ୍ତ କରିଥିଲେ, ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଥିଲେ ଏବଂ ନବ ଦାସଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି।